ଆଜି ରାତିରେ ଭାବିଲି ରୁଟି ଆଉ ଆଳୁ କଷା କରିଦେବି, କାରଣ ତା ବାପା ବି ଘରେ ନାହାନ୍ତି, ମୁଁ ଆଉ ଜେଜେମା ଖାଇବୁ ତ ସେଥିପାଇଁ। ତ ସେତିକି ବେଳେ ଭଣଜା ଆସିକି ପହଞ୍ଚିଗଲେ। କହିଲେ, "ମାଇଁ ମାଇଁ, କ'ଣ କରୁଛ?" ମୁଁ କହିଲି, "କିଛି ନାହିଁ, ରୁଟି ଆଉ ଆଳୁ କଷା କରୁଛି।" "ନା, ମୋତେ ବି ଭୋକ ଲାଗିଲାଣି, ଖାଇବା ପାଇଁ କ'ଣ ଦିଅ।" ମୁଁ କହିଲି, "କ'ଣ ଖାଇବ?" "ନା, ଯଦି ଆଳୁ କଷା କରିଛ, ତେବେ ମୋ ପାଇଁ ଗୋଟେ ଆଳୁ ପରଟା କରିଦିଅ।" ମୁଁ କହିଲି, "ହଉ, ଠିକ୍ ଅଛି, ତୁମେ ବସ, ମୁଁ ନେଇକି ତୁମ ପାଇଁ ଆଳୁ ପରଟା ଯାଉଛି।" ତ ସାଙ୍ଗମାନେ କ'ଣ କରିବେ ନା, ଯେତେବେଳେ ଆଳୁ ପରଟା କରିବେ, ତ କେଡ଼େ ସୁନ୍ଦର ମଣ୍ଡା ପିଠାର କେମିତି ପୁର ଦିଅନ୍ତିନି କି, ସେମିତି ଆଳୁ ମସଲାକୁ ପୁର ଦେଇକି ରୁଟିଟା ବେଲି ଦେବେ। ତାପରେ ଦେଖିବେ କି ଆଳୁ ପରଟାରେ ଚାରିଆଡ଼େ ଆଳୁ ପୁରା ପେକ୍ ହେଇଯିବ ଆଉ ବହୁତ ଟେଷ୍ଟ ଲାଗିବ। ଯେହେତୁ ଭଣଜା ଆସିଛନ୍ତି, ଖାଇବେ କହିଲେ, ସେମିତି କି କ'ଣ ଦେଇହେବ? ମାଇଁମାନଙ୍କର ତ ଗେଲା ଥାଆନ୍ତି ଟିକେ ଭଣଜା। ତ ସେଥିପାଇଁ କ'ଣ କଲି ନା, ପ୍ଲେଟ୍ରେ ଟିକେ ସଜେଇ ଦେଲି। ସଜେଇ ଦେଇକି ଭଣଜା ପାଇଁ ଗୋଟେ ସୁନ୍ଦର ଚିତ୍ର ଟିକେ ଆଙ୍କିଦେଲି। ଆଙ୍କି ଦେଇକି କହିଲି, "ଭଣଜା, ନିଅ, ଖାଇବ।" ଭଣଜା କହିଲେ, "ମାଇଁ, ବହୁତ ସୁନ୍ଦର ତ ଥାଳି ସଜେଇ ଦେଇଛ।" ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।